କାଙ୍କ ଘର ଛାତ ପଡ଼ୁଛି ସେପାଇଁ ଆସୁଛୁ। ଇଏ ହେଉଛି ଗାଁ ଘର, ସେପଟକୁ ଗଲେ ବୁଲେଇକି ଦେଖିବି। ଦେଖନ୍ତୁ ଇଏ ଆମ ଜେଜେମା ବୁଢ଼ୀମା, ତାଙ୍କ ଦେହ ଖରାପ ହେଇଯାଇଛି, ଚାଲୁଥିଲେ ଏବେ ଚାଲି ପାରୁନାହାନ୍ତି, ବସୁଛନ୍ତି। ଦେଖନ୍ତୁ ଇଏ ହେଉଛି ଗାଁ ହେଇଗବ। ଚିପ୍ସ ନା ପୁରୀ ନେଇକି ଯାଇଛି, ପୁରୀ ଖାଇ ଦେଉଥିଲା ଦେଇକି ପକେଇ ଦେଇଥିଲା, ଫେର ସାନ ଆଙ୍କର ବି ଭଲ ଛାତ ପଡ଼ୁଛି। ବୁଢ଼ୀମା ନାମ ନାମ ଜେଜେମା ନାମ ଜେଜେମା ନାମ ନାମ କିଏ ଭୂତ ଗୋଟେ ଗାଈ ହେଉଛୁ ଚାରି ପାଞ୍ଚ ଦିନ ହେଲା ପଚାର ହେଇଥିଲା ନଅଟା ଇଞ୍ଜେକ୍ସନ୍ ଦେଲାଣି।
बस ये की छुआ खुशी हो देखिए बापा कठे बापा देखिए छुआ गुड़ा खाइए।
ହାତେ ଆମେ ଏକା ଚାଲିଯିବ ନା କିଚେନଟା ଭଲ ହେଇଛି ରାଖବାର ଚାଲ ହେଇଥିଲା ବୋଧେ ମାନେ ଘର ହେଇଛି ଯେ ଧୁଆଧୁଇ ନାହିଁ ବାଲେଶ୍ୱର ଅଛନ୍ତି ଏଇଟା ଗୋଟେ ବେଡ଼ରୁମ୍ ବୋଧେ ମାନେ ଖଟ ମଟ ସବୁ ତିଆରି ହେଇଛି କିନ୍ତୁ ଲୋକ କି ନାହାନ୍ତି ଭଲ ହେଇଛି ସାଙ୍ଗ ସାଥି ଖାଇବେ ଆବଦ୍ଧ ହେଇଗଲା ଆମର କେତେ ପୂଜା ହେଲା ମୋ ଛୁଆ ଚୁଟି ପକା ତାଙ୍କ ଦିଟା ଛୁଆ ଚୁଟି ପକା ମାନେ ଆଉ କିନ୍ତୁ ଛୁଆଙ୍କ ଜନ୍ମଦିନ କେତେ କିଛି ଗଲା ଘରୁ ଫେରିବା ସମୟରେ ପିସିଙ୍କ ଘରକୁ ଯାଇଥିଲୁ ସେପଟେ ତାଙ୍କ ଘରେ ପଶିକି ଆସିଲୁ ତ ଏଇଟା ହେଉଛି ପିସିଙ୍କ ଘର କିଚେନଟା ଭଲ ହେଇଛି ଆମେ ଅଛି ଆମେ କେତେ ଗୁଡ଼ାକ ଅଛି ଉପରେ ଉପରେ ଘର ଏଇ
ଉଠୁନି ସେ ବି ଆମ ଝିଅ, ସେ ବଡ଼ ଝିଅ, ବଡ଼ର ଦୁଇଟା ଝିଅ, ହଁ ତାଙ୍କ ଦୁଇଟା ଝିଅ, ମୋର ଗୋଟେ ପୁଅ, ମୋ ପୁଅ